ସାରୁ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି। ପଞ୍ଚାୟତବାସୀଙ୍କ ବିଭିନ୍ନ ସମସ୍ୟା ଓ ଅଭିଯୋଗକୁ ନେଇ ସୋମବାର ପୂର୍ବାହ୍ନ 10 ଘଣ୍ଟା ସମୟରେ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସାରୁ ପଞ୍ଚାୟତ ପରିସରଠାରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବୈଷ୍ଣବ ମଣ୍ଡଳ ପରିଚାଳନା କରିଥିବା ବେଳେ ହିଞ୍ଜିଳିକାଟୁ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପୁରୁଷୋତ୍ତମ ବେଣିଆ, ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀନିବାସ ସେଠୀ, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ପ୍ରଶାସନ ଅଧିକାରୀମାନେ ପଞ୍ଚାୟତ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହୋଇ ସେମାନଙ୍କ ସମସ୍ୟାର ଅନୁଧ୍ୟାନ କରୁଛନ୍ତି ଏବଂ ଲୋକଙ୍କ ଯାହା ସବୁ ଅଭିଯୋଗ ରହି ତାକୁ ପଞ୍ଜୀକୃତ କରାଯାଇ ଯଥା ଶୀଘ୍ର ଏହାର ସମାଧାନ କରୁଛନ୍ତି। ସାରୁ ପଞ୍ଚାୟତରେ ବିଭିନ୍ନ ଅଭିଯୋଗକୁ ନେଇ 253 ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ସେଥିମଧ୍ୟରୁ 29 ବାର୍ଦ୍ଧକ୍ୟ ଭତ୍ତା, 170 ରାସନ କାର୍ଡ଼, 17 ଗ୍ରାମୀଣ ଆବାସ ଯୋଜନା, 27 ରାଜସ୍ୱ, 1 ଗୋଟି ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ, 2 ବିକାଶ ଉନ୍ନୟନ, 6 ସୁଭଦ୍ରା ଯୋଜନା ଏବଂ 1 ଅନ୍ୟ ଅଭିଯୋଗ ରହିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସାରୁ ସରପଞ୍ଚ ଶ୍ରୀ ନୀଳାଞ୍ଚଳ ସାହୁ, ସ୍ଥାନୀୟ ସମିତି ସଭ୍ୟ ଶ୍ରୀମତୀ ଶକୁନ୍ତଳା ଦାସ, ବ୍ଲକ କମ୍ପ୍ୟୁଟର ପ୍ରୋଗ୍ରାମର ଦଣ୍ଡପାଣି ଦାସ, ହିଞ୍ଜିଳି ଯୋଗାଣ ନିରୀକ୍ଷକ ସ୍ନେହାଞ୍ଜଳି ସ୍ୱାଇଁ, ବ୍ଲକ ସାମାଜିକ ନିରାପତ୍ତା ଅଧିକାରୀ ଶୁଭଶ୍ରୀ ବେହେରା ଆଦିଙ୍କ ସହ ବ୍ୟାଙ୍କ, ବିଦ୍ୟୁତ, ସ୍ୱାସ୍ଥ୍ୟ ଏବଂ ଅନ୍ୟ ବ୍ଲକ ବିଭାଗୀୟ ଅଧିକାରୀଙ୍କ ସମେତ ସମସ୍ତ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗ୍ରାମବାସୀ ଏବଂ ପଞ୍ଚାୟତ କର୍ମଚାରୀଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ହୋଇଥିଲା।